ଆଜିଠାରୁ ଆପଣଙ୍କ ପିଲାମାନେ କେବେ ବି ମ୍ୟାଗି କିମ୍ବା ୟିପି ମାଗିବେ ନାହିଁ। ଏମିତି 100% guilt free wheat Thai noodles ଘରେ କରି ଦେଖାଇବି, ଯେଉଁଥିରେ କି ଛୁଆମାନଙ୍କ ମନ ପୁରା ଖୁସି ହେଇଯିବ। Welcome to HMS Odia Kitchen। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପିଲାଙ୍କଠୁ କ'ଣ ସ୍ନାକ୍ସରେ ଦେବା, ମାମାନଙ୍କର ସବୁଠୁ ବଡ଼ ହେକ୍ଟିକ୍। ଛୁଆମାନେ ଖାଇବେ ନ ଖାଇବେ, ସବୁଠୁ ବଡ଼ ଟେନସନ୍। ଏତେ ଟାଇମ୍ ଛୁଆମାନେ ସ୍କୁଲରେ ରହୁଛନ୍ତି, ତାଙ୍କୁ କିଛି ନା କିଛି ହେଲ୍ଦି ଖାଦ୍ୟ ଦେଲେ ବହୁତ ଭଲ। ଆସନ୍ତୁ ପ୍ରିପେୟାର କରିବା। ପ୍ରଥମେ ଗହମର ଅଟା ନେବା, ତା ଦେହରେ ଟିକେ ଲୁଣ ଆଉ 1 ଚାମଚ ତେଲ ଦେଇ ଆଉ ପାଣି ଦେଇକି ତାକୁ ଶକ୍ତ ଅଟା ଟିକେ ତାକୁ ଆମେ ଚକଟି ଦେବା। ଫାଷ୍ଟ ତେଲ ନେଇ ଏମିତି ତାକୁ ଆଗେ ହାତରେ ଭଲ ଭାବରେ ତାକୁ ମିଶାଇ ଦେବା ତେଲଟିକୁ। ତାପରେ ପାଣି ଢାଳି ତମେ ଶକ୍ତ ଅଟାଟେ ଚକଟିକି ରେଡ଼ି କରିଦେବା। ଏଇଠି ମୁଁ ଗୋଟେ ଶକ୍ତ ଅଟା ଗୋଟେ ଚକଟିକି ରେଡ଼ି କରିଦେଇଛି। ବର୍ତ୍ତମାନ ଏହାକୁ ଆମେ ଢାଙ୍କିକି କିଛି ସମୟ ପାଇଁ ତାକୁ ରଖିଦେବା। 10 ମିନିଟ୍ ପାଇଁ ଢାଙ୍କିକି ରଖିଦେବା, ଅଟାଟି ଫୁଲିଯିବ ଭଲ ଭାବରେ। ଏଠି 10 ମିନିଟ୍ ଏବେ ହେଇଯାଇଛି। ମୁଁ ଏବେ ଚେକ୍ କରୁଛି। ଦେଖନ୍ତୁ, ଅଟାଟି ଟିକେ ଫୁଲି ଯାଇଛି ଅଟା ଚକଟା। ଏବେ ଆଉ ଟିକେ ଆପଣ ଆକୁ ଭଲ ଭାବରେ ଟିକେ ଆଉ ଟିକେ ଚକଟି ଦେବେ। ଚକଟି ଦେଇକି ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗୁଳା କରିଦେଇଛି। ଗୁଳା ଏମିତି କରିଦିଅନ୍ତୁ। ମୁଁ ଏଠି ବର୍ତ୍ତମାନ ଚାରିଟା ପାଞ୍ଚଟା ଗୁଳା କରିଛି। ତାକୁ ବର୍ତ୍ତମାନ ପତଲା ପତଲା କରିକି ଆମେ ଅଟା ଦେଇକି ତାକୁ ଆମେ ବେଲିବା। ଏଠି ଅଟା ଦେଇକି ଆମେ ପତଲା ପତଲା କରିକି ତାକୁ ବେଲିବା। ଏ ଶୁଖିଲା ଶୁଖିଲା ଅଟା ଦେଇକି କରିବା, ନହେଲେ ନାହିଁ ଯଦି ଅଟା ଦେହରେ କମ୍ ହେଇଯିବ, ତାହେଲେ ଏଇଟା କ'ଣ ହବ, ଆମର ଚିପକି ଯିବ। ଏମିତି ପତଲା କରିକି ତାକୁ ବେଲି ଦେଲା ପରେ ମୁଁ ଏଠି ଗୋଟେ କଟର ସାହାଯ୍ୟରେ ତାକୁ ଭଲ ଭାବରେ ତାକୁ କାଟି ଦେଇଛି। ଏମିତି କାଟିଦେଲା ପରେ ତାକୁ ଏମିତି ପତଲା ପତଲା କରି କାଢ଼ିକି ଆପଣ ଗୋଟେ ଜାଗାରେ ରଖିଦିଅନ୍ତୁ। ଯଦି ଆପଣ ଦେଖନ୍ତୁ, ମୁଁ କିଛି କାଟିକି ବି ରଖିଛି ଆଗରୁ। ଏମିତି କାଟିକି ତାକୁ ସାଇଡ୍ କରିକି ଗୋଟା ଗୋଟା ପତଲା ପତଲା କରି କାଢ଼ିକି ଷ୍ଟ୍ରାଇପ୍ସରେ ତାକୁ ରଖିଦିଅନ୍ତୁ ସାଇଡ୍ରେ। ଯଦି ଆପଣଙ୍କ ପାଖରେ କଟର ନଥିବ, ତାହେଲେ ଆପଣ ଚାହିଁଲେ ମଧ୍ୟ ଗୋଟେ ଛୁରୀ ସାହାଯ୍ୟରେ ବି ଆରାମସେ କାଟି ପାରିବେ। ଏଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ବି କାଟିକି ଦେଖେଇଛି ଆପଣଙ୍କୁ। ପତଲା ପତଲା କରିକି ଯେମିତି ପାରିବେ ଆପଣ ସେମିତି ସାଇଜ୍ କରି କରିକି ତାକୁ କାଟି ପାରିବେ। ଟିକେ ଟାଇମ୍ ନିଏ, ହେଲେ ବି କିନ୍ତୁ ବହୁତ ଭଲରେ ଛୁରୀରେ ବି ବହୁତ ଭଲରେ କାଟି ହୁଏ। ଏଠି ଦେଖନ୍ତୁ, ମୁଁ ସବୁ ଯାକ ଏମିତି କରିକି କାଟି ନେଇଛି ଛୁରୀରେ ବି। ଆଉ ତାକୁ ମୁଁ ସବୁ ସେପାରେଟ୍ କରିକି ବର୍ତ୍ତମାନ କାଢ଼ି ଦେଉଛି। ସବୁ ଗୋଟା ଗୋଟା କରି ତାକୁ କାଢ଼ିଦେବା। କାଢ଼ିଦେଲା ପରେ ଆପଣ ଏଇଖିଣି ତାପରେ ଆମେ ବଏଲ୍ କରିବା ତାକୁ। ଏମିତି ଦେଖନ୍ତୁ, ମୁଁ ଷ୍ଟ୍ରାଇପ୍ସରେ କାଢ଼ି ଦେଇଛି। କେତେ ସୁନ୍ଦର ଭାବରେ ଖୋଲା ଖୋଲା ହେଇକି ହେଇଛି। ଯଦି ଆପଣ ଏଠି ଅଟା କମ୍ ଦେଇକି ବେଲିବେ, ତାହେଲେ ଏଇଟା କ'ଣ ହବ, ଚିପକି ଯିବ, ଜମା ବି ଭଲରେ ହବ ନାହିଁ, ଲାଗିଯିବ ପରସ୍ପରକୁ, ଏଠି ଅଟାଟା ଲାଗିଯିବ। ଏମିତି କରିକି କାଟନ୍ତୁ। ତାପରେ ମୁଁ ଏଇଖିଣି ଗୋଟେ ପ୍ୟାନରେ ଅଳ୍ପ ପାଣି ନେଇଛି। ତା ଦେହରେ ଟିକେ ତେଲ ଦେଇକି ଆଉ ଟିକେ ସଲ୍ଟ ଦେଇକି ମୁଁ ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଠି ଫୁଟିଗଲା ଦେଖନ୍ତୁ। ବର୍ତ୍ତମାନ ଯେଉଁ ମୁଁ କାଟିକି ରଖିଥିଲି ଆମ ଷ୍ଟ୍ରାଇପ୍ସ ନୁଡଲ୍ସକୁ, ତାକୁ ବର୍ତ୍ତମାନ ମୁଁ ଏଠି ଆଡ଼୍ କରିଦେଉଛି। ଆଡ଼୍ କରିଦେଲା ପରେ ବର୍ତ୍ତମାନ 5ରୁ 7 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫୁଟିବା ପାଇଁ ଦିଅନ୍ତୁ। ସେ ଫୁଟିଗଲା ପରେ ଦେଖନ୍ତୁ, ତାକୁ ଚେକ୍ କରନ୍ତୁ। ବର୍ତ୍ତମାନ ମୁଁ ଉଠେଇଲା ବେଳକୁ ଦେଖନ୍ତୁ, ଏଟା ସ୍ଲାଇଟଲି କେମିତି ସ୍ଲରି ଟାଇପ୍ର ତଳକୁ ଖସି ଯାଉଛି। ଦେଖନ୍ତୁ, ହାତରୁ କେମିତି ଖସିଗଲା। ଏମିତିକି ଚେକ୍ କରନ୍ତୁ, ଯେମିତିକି ଅଟାଟି କଞ୍ଚା ନ ରହିଯାଏ। କଞ୍ଚା ରହିଲେ ଛୁଆମାନେ ତାକୁ ଖାଇବା ପାଇଁ ପସନ୍ଦ କରିବେନି। ଏମିତି ଦେଖନ୍ତୁ, ଏମିତିକି କରିକି ତାକୁ ମୁଁ ବଏଲ୍ କରିସାରିଲା ପରେ ତାକୁ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ତାକୁ ରଖିଦେଇଛି। ଯଦି ଆପଣ ଅଟାରେ ତେଲ ଏମିତି ଯଦି ପାଣିରେ ତେଲ ଆଡ଼୍ ନ କରିବେ, ତାହେଲେ ପରସ୍ପରକୁ ଚିପକି ଯିବ ନୁଡଲ୍ସଟି ଆଉ ଜମା ବି ଭଲ ଲାଗିବନି ଆଉ ଖୋଲା ଖୋଲା ହବ ନାହିଁ ଜିନିଷଟି, ଝୁରା ଝୁରା ହବନି, ଲାଗିଯିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଖେଳେଇ ଦେବା ଭଲ ଭାବରେ। ଖେଳେଇ ଦେଲା ମାନେ ସେଟା ଟିକେ ପବନ ବାଜିଗଲେ ସେଟା ଟିକେ ମାନେ ଷ୍ଟିକି ହେଇକି ରହିବନି। ଟିକେ ଶୁଖିଗଲେ ବହୁତ ଭଲରେ ଆମର ନୁଡଲ୍ସଟା ବନିବ। ଏଠି ଦେଖନ୍ତୁ, ଟିକେ ପାଣି ବି ଅଛି, ତାର ଷ୍ଟକ୍ ଅଛି। ତାକୁ ଆପଣ ସାଇଡ୍ ରଖିଦିଅନ୍ତୁ। ମୁଁ ଏଠି ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ ନେଇଛି। ଅଲିଭ୍ ଅଏଲ୍ ଛୁଆଙ୍କ ପାଇଁ ବହୁତ ଭଲ, କିନ୍ତୁ ବେଶୀ ହିଟ୍ କରିବେନି ଅଲିଭ୍ ଅଏଲ୍କୁ। ଆପଣ ଅଳ୍ପ ହିଟ୍ରେ ତାକୁ ଗରମ କରିକି ଛୁଆଙ୍କୁ କରିକି ଦେଇପାରିବେ। ଅଲିଭ୍ ଅଏଲ୍ ନେଲା ପରେ ମୁଁ ଏଠି କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି ସବୁ ନେଇଛି। ଅଳ୍ପ ରସୁଣ ନେଇକି ମୁଁ କରୁଛି। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ। ରସୁଣ ପିଆଜ 2ଟାଙ୍କ ଚାହିଁଲେ ଆପଣ ଆଡ଼୍ କରିପାରିବେ। ଚାହିଁଲେ ଏଠି କଞ୍ଚା ଲଙ୍କା, ଯଦି ଆପଣଙ୍କ ଛୁଆ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ସବୁ ଯାକ ପନିପରିବାକୁ ଏକ ସାଙ୍ଗରେ ଟିକେ ରସୁଣ ଭାଜି ହେଇଗଲା ପରେ ତା ଦେହରେ ତାକୁ ଆଡ଼୍ କରିଦେଇଛି। ଆଉ ଟିକେ ଭଲ ଟିକେ ଭାଜି ଦେଲା ପରେ ତା ଦେହରେ ଟିକେ ସଲ୍ଟ ଦେଇଦେଇଛି। ସଲ୍ଟ ଦେଇକି ଆପଣ ଅଳ୍ପ ସମୟ ପାଇଁ କଭର କରିଦିଅନ୍ତୁ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରିଦେଇକି ତାପରେ ତାକୁ ଇଏ କରିଦିଅନ୍ତୁ, ହାଲକା ଟିକେ ଯେମିତି ସିଝିଯିବ। ମୁଁ ଟିକେ ବ୍ଲାକ୍ ପେପର ନେଇଛି, ତା ଦେହରେ ପକେଇଛି, କାରଣ ମୋ ପୁଅକୁ ଜମା ବି ପସନ୍ଦ ନୁହଁ, ରାଗ ଜମା ବି ପସନ୍ଦ ନୁହଁ। ସେଇ ଲାଗି ମୁଁ ଲଙ୍କା କିଛି ନେଇନାହିଁ ଏଠି। ଆପଣଙ୍କ ଛୁଆ ଲଙ୍କା ଖାଉଥିଲେ ଲଙ୍କା ନିହାତି ନିଅନ୍ତୁ, ବହୁତ ଟେଷ୍ଟି ଲାଗେ। ଏଠି ମୁଁ କିଛି ଟମାଟୋ ସସ୍ ନେଇଛି। ଟମାଟୋ ସସ୍ କିଛି ଆଡ଼୍ କରିଦେଲା ପରେ ତାପରେ ଏଥିରେ ସୋୟା ସସ୍ ଟିକେ ଆଡ଼୍ କରିଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଏଠି ମିକ୍ସ କରିଦିଅନ୍ତୁ। ତା ଦେହରେ ଆପଣ ଯେଉଁ ଏଠି ଆମେ ଯେଉଁ ନୁଡଲ୍ସ ବଏଲ୍ କରିଥିଲେ, ସେ ପାଣିରୁ ଆମେ ଆ ଦେହରେ କିଛି ଅଳ୍ପ କିଛି ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ଲେମ୍ବୁର ରସ ବି ନେଇପାରିବେ, ଭିନେଗାର ନେଇପାରିବେ। ମୁଁ ଏଠି ମୋ ପୁଅକୁ ଯେମିତି ପସନ୍ଦ ସେମିତି ନେଇଛି। ଆପଣଙ୍କୁ ଯେମିତି ଭଲ ଲାଗେ ସେମିତି ନିଅନ୍ତୁ। ଆଉ ନୁଡଲ୍ସ ମସଲା ମଧ୍ୟ ଆଡ଼୍ କଲେ ବି ଆହୁରି ବି ଟେଷ୍ଟି ଲାଗେ। ମୋ ପୁଅକୁ ଏମିତି ହିଁ ଭଲ ଲାଗେ, ତ ମୁଁ ଏମିତି ହିଁ ବନେଇଛି। ସିମ୍ପଲ୍ ବାଲା, ବହୁତ ସିମ୍ପଲରେ ସେ ଖାଏ, ତ ଏମିତି ବି ବନେଇକି ଭଲ ଭାବରେ ଏଠି ଆଡ଼୍ କରିଦିଅନ୍ତୁ ନୁଡଲ୍ସକୁ। ଏବେ ତାକୁ ବହୁତ ଭଲ ଭାବରେ ମିକ୍ସ କରନ୍ତୁ। ନୁଡଲ୍ସଟି ଏଠି ଦେଖନ୍ତୁ ମିକ୍ସ ହେଇଯାଇଛି। ଯଦି ଆପଣ ଚାହିଁବେ, ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏଠି ଭଲ ଭାବରେ ମିକ୍ସ କରିଦେଇକି ତାପରେ ଆପଣ ସର୍ଭ କରନ୍ତୁ ଗୋଟେ କିଛି ଅନିଅନ୍ ସହ କି କିଛି ଆପଣଙ୍କ ଲେମନ୍ ସ୍ଲାଇସେସ୍ ହେଲା ସହ ସର୍ଭ କରନ୍ତୁ। ଦେଖନ୍ତୁ, ଆମର ଏଠି ପ୍ରିପେୟାର ହେଇଗଲା ହୋମ୍ ମେଡ୍ ଥାଇ ନୁଡଲ୍ସ, ଯୋଉଟାକି ଭେଜ୍ ଥାଇ ନୁଡଲ୍ସ। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଛୁଆମାନେ କେବେ ବି ଭୁଲିବେ ନାହିଁ ୟାର ଟେଷ୍ଟ। ଆପଣ ଥରେ ବନେଇ କରି ଦେଖନ୍ତୁ। ଏମିତି ମୁଁ ଆ ଉପରେ ଆଉ ଟିକେ ଅଲିଭ ଅଏଲ୍ ଆଡ଼୍ କରିଛି। ଅଲିଭ ଅଏଲ୍ ଏମିତି ଉପରେ ସ୍ପ୍ରିଙ୍କଲ୍ କଲେ ବହୁତ ହେଲ୍ଦି ଛୁଆମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.